ନାହିଁ ମୋ ଅବିଆଡ଼ି ଝିଅ ସହିତ ତୁ ଏଠି କ'ଣ କରୁଛୁ? ହେଁ ନା ନା ଏଇ ଥରେ ପୁରୀ ଏବେ ଆରମ୍ଭ କରିଦେଲ ତ ଏଇ ଆମର ପ୍ରେମଟା ଆରମ୍ଭ ହେଇଛି ଆଉ। ଚୁପ୍! ବାପା ତମେ ତାଙ୍କ ଉପରେ କାଇଁ ଲାଗୁଛ କହିଲ? ତାଙ୍କୁ ପରା ଘରକୁ ମୁଁ ଡାକିଥିଲି। ହଁ ତୁ ତାହେଲେ ଆଜି ଡକାଡକି ଆରମ୍ଭ କଲୁଣି? ହଁ ହଁ ନା ଏଇଟା ତୋ ଦୋଷ ନୁହେଁ, ଏଟା ବୟସ ଦୋଷ। ଚୁପ୍! ଏଇ ମୁଁ ଚୋରି କ'ଣ ଦେଖିଥିଲି ସେଟା କ'ଣ ଦେଖେ ଦେଖି ଏଠି କାହିଁ ଏଠି କାହିଁ ଏଠି କାହିଁ ଏଠି କାହିଁ ସେଟା କ'ଣ ହାତରେ ଦେଖେ ଏଇଟା ମୋ ସେଇଟା ମୁଁ ଦେଖିଛି ଏଇଟା ବାପା ଭଲ ହେଇଛି? ହଁ ଭଲ ସେଦିନ ମୋବାଇଲରେ ମେସେଜ ଆଜି ପୁଣି ଚୁଡ଼ି କାଲି ପୁଣି ଚଢି ତାପରେ ଚଢି ହେଇଛି ଇଏ କ'ଣ ଚୁଡ଼ି ଶୁଣ ତଳେ କଥାଟା ଏତେ ଗୋଟେ ଆଗେଇ ଗଲାଣି ନାଇଁ ସେମିତି କିଛି ଆମର ବିଶେଷ କିଛି ଆଗେଇନି ଏଇ ଆମର ଆରମ୍ଭ ହେଇଛି ପ୍ରେମ। ଆବେ ଶଳା କନେଷ୍ଟବଳ ମାଛି Yes. ତୋ ମୁଙ୍ଗରାମି ଗଲାନି ଶଳା ରାସଲୀଳା କରିବା କୋଉଠି ପାଇଲୁନି ଆସିକି ମୋ ଘରେ ଏ ମଉସା ତମେ ରାଗୁଛ କାହିଁକି? ତମେ ଜାଣିଛ ସୁଇଟିକୁ ମାଛି ଭାଇ ସୁଇଟି ଯୋଉଠି ଥିବ ତମେ ଜାଣିଛ ଯୋଉଠି ଥିବ ଏ ମାଛି ତାକୁ ଶୁଙ୍ଗି ଶୁଙ୍ଗି ଆସି ତା ପାଖରେ ପହଞ୍ଚି। ହଁ ସଙ୍ଗୀ ସଙ୍ଗୀ ଆଜି ତ ତୁ ଆମ ଘରକୁ ଆସିବୁ କାହିଁକି ଆସିବୁନି? ପାଣି ପାଣି ଦୌଡ଼ିକି ଆଇଛୁ ପାଣି ପାଣି ସେମିତି ପା ବାପା ତମେ ତାକୁ ମନା କରୁଛ କହିଲ? ଏ ବାପା ସିଏ ପରା ମୋ ଧରମ ଭାଇ। ତମ ଆଖିରେ ପାଇଛି ହେଇଯିବ। ଶଳା କଳା କୃଷ୍ଣ ତୁ ଏଯାଇ ଯାଇନୁ ବା ଶଳା ମୋ ଘରକୁ ବାପା ସେ କାହିଁ ଯାଇ ଆସି ଆମ ଘରକୁ ସେ ଏଠି ଜମା ଆସିବନି ଆସିବ ଆସିବନି ଆସିବ ଆସିବନି ଅଳ୍ପ ଆସିବ। ଆସିବନି ବାପା ନା କଦଳୀ ଚୋପା ତୁ ଶଳା ଏଯାଇ ଆମ ଘରୁ ଯାଇନୁ ଆସିଛି ମାନେ ଆଜି ମୁଁ ଯାଉଛି ହେଲେ ମନେ ରଖ ଇଏ ସୁଇଟିର ବାସ୍ନା ମତେ ଏଠିକି ଆସିଛି ମାନେ ମୁଁ ସୁଇଟିକୁ ଦେଖା କରିବା ପାଇଁ ନିଶ୍ଚୟ ଆସିବି ଆଉ ଦରକାର ପଡ଼ିଲେ ସୁଇଟିକୁ ଏଠୁ ଉଡ଼େଇ ନେବି ନହେଲେ ତା ମାଆକୁ ଏଠୁ ଉଡ଼େଇ ନେବି। ତୋର ତ ଭାରି ସାହସ ଏ ମୁଁ ଥାଉ ତ ମୋ ଝିଅକୁ ଉଡ଼େଇ ଦେବୁ ଚିହ୍ନିଛୁ ୟାପ ଚିହ୍ନିଛୁ ତମ ଥାନା ବଡ଼ ବାବୁଙ୍କୁ କହିକି ତୋ ଚାକିରି ଖାଇଦେବି ଆରେ ହେଇଟି କ'ଣ ସେଥିପାଇଁ ମୋର ଜମା ଭୟ ନାହିଁ। ବୋଲା ମାଛି ଭାଇବା ତମେ କାଇଁ ଭୟ କରିବ? ତମେ ପରା ମତେ ପୁଲିସ ଦେଖୁଛୁ ନାଇଁ ଆଉ ୟାପ ଥାନା ବଡ଼ ବାବୁ ଚିହ୍ନିଛୁ ମାନେ ତାଙ୍କୁ ଆଜି କହିକି ତୋ ଚାକିରି ଖାଇଦେବି ଶଳା ମୋ ଚାକିରି ଖାଇଦବ ମୋ ଚାକିରିଟା କୋଉ ଗଛର ଫଳ ନୁହେଁ ଯେ ତୁ ତାକୁ ଖାଇଦବୁ। ଶଳା ମୁଁ ହେଲି ବଡ଼ ବାବୁଙ୍କର ଖାସ ଲୋକ ମୋ ଚାକିରି ଖାଇବୁ ଅନା ତୋ ଫଳ ନୁହଁ ଚିପି ଦେବି ଯେ ଫାଟିଯିବ ତୁ ଶଳା ଏଠି ଯାକୁ ଆସିବୁ ଶଳା ଆସିବୁନି କହିଲି ଆସିବେ ଆସିବନି ଆସିବେ ଆସିବନି ଆସିବେ ଆସିବନି ଅଳ୍ପ